ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି କରି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏମରାମପୁର ଓକିଲ ସଂଘ ପକ୍ଷରୁ ଏମରାମପୁର ବନ୍ଦ କରାଯାଇଥିଲା। ତେଣୁ ସରକାରୀ କାର୍ଯ୍ୟାଳୟ, କୋର୍ଟ, ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ ଏବଂ ବ୍ୟାଙ୍କ ଗୁଡ଼ିକୁ ଓକିଲ ସଂଘ ପକ୍ଷରୁ ପିକେଟିଂ କରି ବନ୍ଦ କରାଯାଇଥିଲା। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାନବାହନ ଚଳାଚଳ ସ୍ୱାଭାବିକ ଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲା ଥିଲା। ତେବେ ସରକାର ଯଦି ଏହି ଦାବିକୁ ନ ମାନନ୍ତି ତେବେ ଆସନ୍ତା ଜାନୁଆରୀ 7 ତାରିଖ ଦିନ କଳାହାଣ୍ଡିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି କରଲାମୁଣ୍ଡା ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, ଫଳରେ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିଥିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।